ହ୍ୟାଲୋ ସାଙ୍ଗମାନେ, welcome କରୁଛି ଆପଣଙ୍କୁ ଆମର ଗୋଟେ ନ୍ୟୁ ସର୍ଟସକୁ। ଆଜି ଶୁକ୍ରବାର, ବଟ୍ ଆମ ଦୁଇ ଜଣଙ୍କର ଆଜି ଏ ସିଫ୍ଟ ପଡ଼ିଗଲା, ଯେଉଁଥିପାଇଁ କି ଆମେ ରୋଷେଇ କରିବାକୁ ବିଲକୁଲ ବି ଟାଇମ୍ ପାଇବୁନୁ। ସେଥିପାଇଁ ଆମେ କ'ଣ କଲୁ ନା ରାତିରୁ ପ୍ଲାନ୍ କଲୁ ଯେ କାଲି ପଖାଳ ଖାଇବୁ। ବହୁତ ଦିନ ହେଲାଣି ବି ପଖାଳ ଖିଆ ହେଇନି। ଆଉ ତା ସର୍ଟକଟ୍ରେ କ'ଣ ହେଇପାରିବ? କାରଣ ଡ୍ୟୁଟି ସରିଲା ବେଳକୁ ଏତେ ଲେଟ୍ ହେଇଯିବ ଯେ ଆମକୁ ସର୍ଟକଟ୍ରେ ହିଁ କିଛି ଦରକାର, କାରଣ ସେତେବେଳେ ବହୁତ ହି ଭୋକ ଲାଗୁଥିବ। ସେଥିପାଇଁ ଆମେ ପ୍ଲାନ୍ କଲୁ ଯେ ପଖାଳ ସାଙ୍ଗରେ ଅଣ୍ଡା ଭର୍ତ୍ତା କରିବୁ ଆଉ ଆଳୁ ଭର୍ତ୍ତା କରିବା, ଯେଉଁଟାକି ସେ ପିଆଜ ଆଉ ଶୁଖିଲା ଲଙ୍କାକୁ ଭାଜିକି ଏମିତି ବଢ଼ିଆ ସେ ଦଳନ୍ତି, ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ। ଆଉ ସେଥିପାଇଁ ଏତେ ବି ଭୋକ ଲାଗୁଥିଲା ଯେ ଆମେ ୱେଟ୍ ବି କରିପାରିଲୁନି। ଆଉ ବାଢ଼ିବା ପାଇଁ ଯାହା ବି ଥିଲା, ଡିସ୍, କଡ଼େଇ ସବୁ ଧରିକି ବସି ପଡ଼ିଲୁ। ଫାଇନାଲି ଆଜି ଖାଇବାଟା ବି ବହୁତ ହି ଟେଷ୍ଟି ଥିଲା ଆଣ୍ଡ ଶୁକ୍ରବାରଟା ପୁରା ବି ଜମିଗଲା। Thank you.